ହ୍ୟାଲୋ ଭାଇମାନେ, କ'ଣ ସବୁ ଭଲ ତ? ହଠାତ୍ କାଲି ରାତିରେ ଶୋଇଥିବା ବେଳେ ସ୍ୱପ୍ନ ଦେଖିଲି ଜଗନ୍ନାଥ କହୁଛନ୍ତି, କ'ଣ କିରେ ଜଗନ୍ନାଥକୁ ଭୁଲିଗଲୁ ବୋଧେ? ମୁଁ କହିଲି ନାଇଁ ମୋ ଜଗନ୍ନାଥ, ଭୁଲିବି କ'ଣ ପାଇଁ? ଆପଣଙ୍କୁ କିଏ ଭୁଲି ରହିପାରିବ? ତ ଜଗନ୍ନାଥ କହିଲେ, ତାହେଲେ କେବେ ଆସୁଛୁ ମୋତେ ଦେଖା କରିବା ପାଇଁ? ମୁଁ କହିଲି କାଲି ସକାଳେ ବାହାରି ଯାଉଛି ଜଗନ୍ନାଥ। ତାପର ଦିନ ସକାଳେ ମୁଁ ହଠାତ୍ ଉଠି ଏଇ ଶୀତ ଦିନ କୁହୁଡ଼ି ପାଗରେ ବାହାରି ପଡ଼ିଥିଲା ମୁଁ ପୁରୀକୁ, କିନ୍ତୁ ସୂର୍ଯ୍ୟ ଦେବତାଙ୍କର ଦେଖା ନଥିଲା। ତାଙ୍କୁ ଖୋଜି ଖୋଜି ସକାଳ 11ଟା ବେଳେ ପିପିଲିରେ ଯାଇ ପାଇଲି। ତାପରେ ଟିକେ ନାକୁ ଆଗକୁ ଆସି ବାଟମଙ୍ଗଳାଙ୍କର ଦର୍ଶନ କରି ଜଗନ୍ନାଥ ପାଖରେ ଯାଇ ପହଞ୍ଚି ଯାଇଥିଲି। ପ୍ରଥମେ ନୀଳଚକ୍ର ଆଉ ପତିତପାବନଙ୍କର ଦର୍ଶନ ପରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥିଲି। ତାପରେ ଦର୍ଶନ ସରିବା ପରେ ବେଡ଼ି ହନୁମାନଙ୍କର ପାଖରେ ପହଞ୍ଚି ଯାଇଥିଲୁ। ସେଠି ବେଡ଼ି ହନୁମାନଙ୍କୁ ପ୍ରଣାମ କରି ଶ୍ରୀମନ୍ଦିରର ପରିକ୍ରମା କଲୁ। ଆଉ ସେ ତାପରେ ବାହାରି ଆସିଥିଲୁ ଆମେ ସମୁଦ୍ର କୂଳରେ ଟିକେ ନାକୁ ସମୟ ବିତାଇ ପିଲାମାନଙ୍କର କାରୁକାର୍ଯ୍ୟ ଦେଖି ମଜା ନେବା ପାଇଁ ମଜା ନେଇ ସାରିବା ପରେ ଆମେ ଫେରି ଆସିଥିଲୁ ଘରକୁ। ଏବେ ରହୁଛି। ଜୟ ଜଗନ୍ନାଥ।